ମୁଁ ଭୁବନେଶ୍ୱର ଆସିଲି, ପାଞ୍ଚ ଦିନ ଭିତରେ ମୋ ଦୀପିକାକୁ ତା ଶ୍ୱଶୁର ଖର ପାଉଥିଲେ ସେଠି ଡାକୁଥିଲା, ଯେତେ ଦିନ ବସୁ ବସୁ ତାଙ୍କୁ ଆମେ ଛାଡ଼ିଦେବୁ ନା କ'ଣ, ଗେଟ୍ ଆଉ ଖୋଲିବାନି, ସେ ଗେଟ୍ ମୁହଁରେ ଆକା ସେଇଠି ଜଗିକିରି ଦୀପିକା ବସିବ, ମୁଁ ଯିବା ଆସିବା ହେବି। ଯେହେତୁ ମାନେ ଦୀପିକା ପାଇଁ ଆଜି ଯେଉଁମାନେ ମହିଳା କମିଶନ, ସିଏ ତ କୋର୍ଟରେ ଲେଖି ପଠେଇନଥିଲା, ବାଡ଼ାବାଡ଼ି ପିଟାପିଟି କଲେ, ମାରପିଟ କଲେ, ତାତଲା ପାଣି ପକାଇଲେ, ନିଆଁ ପକାଇଲେ, ଏସିଡ଼ ଢାଳିଲେ, ତାତଲା ପାଣି ହେଲେ ମଧ୍ୟ ପକାଇଲେ, ଉପର ଆଡ଼ୁ ଅଙ୍ଗାର ପକାଇଲେ, ସବୁଆଡ଼େ ପକାଇଲା ପରେ ହେଲେ ମଧ୍ୟ ନିରାଶ ରହିକରି ଆମେ ସେଠି ବସିଥିଲୁ। ଯେଉଁ ଏଇଠି FIR 3 ଏବେ କାଢ଼ିଲେ, ଆମ ସାର୍ ଲେଖି ରଖିଲେ, ଥାନାଙ୍କୁ, ବଡ଼ ବଜାର ଥାନାକୁ ଦେଇଛନ୍ତି, ସେ ଥାନାର ଯଦି ନ ହେବ ତାହେଲେ ବହୁତ ମାନେ ଏଇଠି ଏବେ କଟା କରି ଲେଖି ପଠାଉ ବୋଲି କହିଛନ୍ତି। ସେ ପୁଅ ଆଜି ଚୋର ଭଳିଆ ଲୁଚିଛି, ଆସିନି କାହିଁକି, ଆମେ ଆସିଲୁ, ମୁଁ ଲେଖିକିରି ଦେଇଥିଲି ମହିଳା କମିଶନର, ଯେହେତୁ ଦୀପିକା ଆମର ଆସିପାରିବନି, ଉଠିପାରିବନି, ଧାରଣାରେ ବସିଛି, ଏତେ କଷ୍ଟ ହେଲେ ମଧ୍ୟ ତାଙ୍କୁ ମାନେ ତାକୁ ବସେଇଦେବେନି ବୋଲିକି ମୁଁ ଲେଖିକିରି ପଠାଇଥିଲି। ମୋ ଲେଖିବା ଅନୁସାରେ ଡାଇରେକ୍ଟ ଆମର କମିଶନର ଆଜି ଡେଟ୍ ଦେଇଥିଲେ ଆସିଲୁ, ସିଏ କିନ୍ତୁ ଆସିନାହାନ୍ତି, ସିଏ ଆସିନାହାନ୍ତି, କମିଶନର ବି ନାହାନ୍ତି। ଝିଅକୁ ଆମର ଦୀପିକାକୁ ମୋତେ ନ୍ୟାୟ ଦେବା ପାଇଁ, ଆଉ ତାକୁ ଯେତେ ଶୀଘ୍ର ତା ପିଲାର ପରିଚୟ ପାଇଁ, ଆଉ ତା'ର ଅଧିକାର ପାଇଁ, ଆଉ ଲାଷ୍ଟକୁ ମାନେ ମୋତେ ଯେଉଁ ବାଡ଼ାବାଡ଼ି ପିଠାଉଛନ୍ତି, ତୁରନ୍ତ ତାଙ୍କୁ ଆରେଷ୍ଟ କାହିଁ କରାହେଉନି, ଆଜ୍ଞା କେଉଁଠା ସିଏ ଆସୁଛି କି, ଚୋର ଭଳିଆ ତ ଲୁଚୁଛି ଗଲା, ଆଉ ସମାଧାନ ହେବାକୁ ଥିଲେ କେଉଁଦିନଠୁ ହେଇସାରନ୍ତାଣି, କେଉଁଦିନ ହେଇସାରନ୍ତାଣି, ଏବେ ଯଦି ସମାଧାନ କରିଥାନ୍ତେ ଆମେ ଦୀପିକା ଝିଅ ସେ ନାତିକି ଧରିକିରି ସେଠି ବସିନଥାନ୍ତୁ, କି ଆମେ ଏତିକି ହଇରାଣ ହେଇନଥାନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ଦୀପିକାକୁ ନ୍ୟାୟ ନ ମିଳିଛି, ଦେଖୁନାହାନ୍ତି କମିଶନର ପାଖକୁ ହେଲେ ମଧ୍ୟ ଆମେ ଆସିଥିଲୁ, ସେଇଠି ହେଲେ ମଧ୍ୟ ଧକ୍କାବାଜି କଲେ ଆସିନାହିଁ, ଆମେ ତ ସେଇ ବର୍ଷାରେ ସେଠି ଏତେ ପାଠରୁ ଆସିକିରି ଝିଅକୁ ଧରିକିରି ସିଏ ଆସିଲେ, ମୁଁ ଆସିଲି, ନିଶ୍ଚୟ ନ୍ୟାୟ ମିଳିବ, ସେଠି ଏବେ ଲେଖିକି ଦେଇଛନ୍ତି, SP ପାଖକୁ ଦେଇଛନ୍ତି, ଆହୁରି ମାନେ ଥାନାକୁ ଦେଇଛନ୍ତି, କ'ଣ ଆକ୍ସନ କରୁଛନ୍ତି କ'ଣ ନାହିଁ, ନ ହବ ବୋଇଲେ ମୁଁ ଆଉ ଥରେ ମୁଁ ଛାଡ଼ିବି ଏ ମହିଳା କମିଶନର ପାଖକୁ ଯେତେବେଳେ ଆସିଛି। ତାପରେ ଆଜ୍ଞା ଜାଣୁନାହାନ୍ତି, ମୁଁ ତ କୋର୍ଟକୁ ସମ୍ମାନ ଦେଉଛି, କୋର୍ଟକୁ ସମ୍ମାନ ଦେଉଛି, କିନ୍ତୁ ଗୋଟିଏ ଜିନିଷ, ସମସ୍ତ ପାଖରେ ଟଙ୍କା ନାହିଁ, ନ୍ୟାୟ ପାଇପାରୁନାହାନ୍ତି, ଆଜ୍ଞା ସବୁ ବଡ଼ ବଡ଼ କଥା କହୁଛନ୍ତି, ବସି ପଡ଼ୁଛନ୍ତି, ସମସ୍ତେ କହିଦେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ସମସ୍ତଙ୍କରେ ଟଙ୍କା ପଇସା ନାହିଁ, ସେଇଠି ସମ୍ବଲପୁରର ଝିଅ ଗୋଟେ ଆସିଥିଲା, ସିଏ ଗୋଟେ ବସିବ, ସେଇଠି ଏବେ ଗୋଟେ ଆମର ବରହମପୁର ଷ୍ଟେସନ ପରେ 5 ଦିନ ପରେ ବର୍ଷା ଛାଡ଼ିଲେ ସିଏ ବସିବ, ତା ସ୍ୱାମୀ ଟିଟି, ଆଉ ଦୀପିକାକୁ ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଯିବା ଆସିବା କରୁଛି, କରିବି, ଆଉ ତା ପାଇଁ ସହଯୋଗ ଯାହା କରିବା କଥା କରୁଛି। ଏବେ କେତେ 46 ଦିନ ହେଇଗଲାଣି, ଯେତେ ଦିନ ବସୁ ବସୁ ତାଙ୍କୁ ଆମେ ଛାଡ଼ିଦେବୁ ନା କ'ଣ, ଗେଟ୍ ଆଉ ଖୋଲିବାନି, ସେ ଗେଟ୍ ମୁହଁରେ ଆକା ସେଇଠି ଜଗିକିରି ଦୀପିକା ବସିବ, ମୁଁ ଯିବା ଆସିବା ହେବି, ସେ ବରହମପୁରରେ ସେଇଠି ତା ବାପା ଯିବା ଆସିବା। ଆଉ ଗୋଟିଏ ଲଜ୍ଜାର କଥା ଜାଣିଛନ୍ତି, ମୁଁ ଭୁବନେଶ୍ୱର ଆସିଥିଲି, 5 ଦିନ ଭିତରେ ମୋ ଦୀପିକାକୁ ତା ଶ୍ୱଶୁର ଖର ପାଉଥିଲେ ସେଠି ଡାକୁଥିଲା, ଏଇଟା ଗୋଟେ ଲଜ୍ଜା ନାହିଁ, ଘର ତ ଛାଡ଼ିଗଲ, ତମ ସ୍ତ୍ରୀ ତମର କେଉଁଠି ରଖିଛ, ତମେ ତା ପାଖକୁ ଯାଉନ, ବୋଉଟାକୁ ଡାକୁଛ, ସେଇଟା କେମିତି ମୁଁ ଜାଣିପାରିଲି, କାରଣ କ'ଣ ତମେ ପଚାରୁନ।